ବର୍ତ୍ତମାନ ଆମେ ଅଛୁ ସୋରଡ଼ା ବ୍ଲକ ରଗଡ଼ା ଗ୍ରାମରେ। ଏଠାରେ ବସବାସ କରୁଥିବା ଲୋକମାନେ ଆଜିକୁ ବହୁତ ଦିନ ହେଲା ପାନୀୟ ଜଳ ସମସ୍ୟାରେ ଅଛନ୍ତି। ମୋ ପାଖରେ ଆଜି କିଛି ସ୍ଥାନୀୟ ମହିଳାମାନେ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା କିପରି ଭାବରେ ସେମାନେ ପାନୀୟ ଜଳର ସମସ୍ୟାରେ ଘେରି ଅଛନ୍ତି। କ'ଣ ସମସ୍ୟା ଅଛି? ପାଣି ଗାଁକୁ ଅଭାବ, ପାଣି ନାହିଁ ହେଲେ କୋଡ଼ିଏ ତିରିଶ ବର୍ଷ ହେଲାଣି ଅଛନ୍ତି, ଆଉ ପାଣି ଅଭାବ ସବୁରେ ଆମେ ଦୁଃଖ ପାଉଛୁ। ହେଲେ କିପରି ଭାବରେ ପାଣି କେଉଁଠୁ ପାଉଛନ୍ତି, କେମିତି ଚଳୁଛନ୍ତି? ଆମେ ନାଳ ବନ୍ଧରୁ ଆଗ ପାଣି ଆଣିଲେ ଖାଉଛୁ, ପାଣି ଭଲ ନାହିଁ, ପୋକ ଜୋକ ସବୁ ବାହାରୁଛି ପାଣିରେ, ଖାଉଛୁ ସେମିତି ଆଣିକି। ଏ ବିଷୟରେ ସରକାରଙ୍କୁ କିଛି କହିଥିଲେ? ହଁ, ସରକାରକୁ ହେଲେ ସବୁ କହିଥିଲେ ଯେ ସରକାର ଆଉ କାଇଁ କଲେନି କିଛି ନା। କ'ଣ କହିଲେ? ଆଉ ସରକାର ଆଉ କ'ଣ କହିଲେ ବୋଇଲେ ଆଉ କିଛି କହିଲେନି ହେଲେ। ଆମେ ଆଉ ଜଣଙ୍କ ପାଖରେ ବି ଆଲୋଚନା କରିବା କିପରି ଭାବରେ ସେ ବି ପାନୀୟ ଜଳ ସମସ୍ୟାରେ ଅଛନ୍ତି, କ'ଣ କହିବେ କିପରି ଭାବରେ ଏପଟେ ଚଳୁଛନ୍ତି, ଏପଟେ ପାନୀୟ ଜଳରେ କ'ଣ ଅସୁବିଧା ଅଛି? ଆଜ୍ଞା, ଏଠି ପାଣି ଟିକେ ବହୁତ ଅସୁବିଧାରେ ଚଳିବାକୁ ପଡ଼ୁଛି, ଆଉ ନଳକୂଅ ଗୋଟାଏ ଅଛି, ସେଇଠୁ ବି ପୋକ ବି ବାହାରୁଛି। ଚାଳିଶ ଘର ଅଛୁ ଥିଲେ ଆଉ ଅଶୀ ଶହେ ବର୍ଷ ହେଲାଣି ପୂର୍ବରୁ ଅଛନ୍ତି। ଆମେ ତ ଏବର ଛୁଆ କୋଡ଼ିଏ ପଚିଶ ବର୍ଷ ହେଲା, ହେଲେ କିନ୍ତୁ ଲୋକଙ୍କ ଗାଁରେ ପାଣି ସୁବିଧା ହୋଇଗଲାଣି, କିନ୍ତୁ ରଗଡ଼ା ଗ୍ରାମକୁ ଆଉ କିଛି ବି ସୁବିଧା ହୋଇପାରିନି। ଆଉ ମାଆ ଭଉଣୀମାନେ ସବୁ ଯାଉଛନ୍ତି ନାଳକୁ ଗୋଟେ ଜଙ୍ଗଲ ତଳରେ, ସେଇଠୁ ବି ଖରାପ ପାଣି ବି ଧରିକି ଆସୁଛନ୍ତି, ଛାଣିକିରି ପିଇବାକୁ ପଡ଼ୁଛି। ହେଲେ ଯେଉଁ ପାଣି ଯେଉଁ ସମସ୍ୟା ଅଛି, ପାଣିର ଯେଉଁ ସମସ୍ୟାରେ ନେଇକିରି ଆଜି କେତେ ବର୍ଷ ହେଲା ଆପଣମାନେ ଚଳି ଆସୁଛନ୍ତି, ଏ ବିଷୟରେ ଆପଣ କାହାକୁ କିଛି ଜଣେଇଥିଲେ? ସରପଞ୍ଚ ଆସୁଛନ୍ତି ଇଲେକ୍ସନ୍ ଟାଇମ୍ରେ, ସେଇ ଟାଇମ୍ରେ ବି ସରପଞ୍ଚକୁ ବି କୁହା ହେଉଛି, ବିଧାୟକ ବି ଆସୁଛନ୍ତି ଇଲେକ୍ସନ୍ ଟାଇମ୍ରେ, ହଁ କରିଦେବା ଇଲେକ୍ସନ୍ ପରେ ବି ସବୁ କିଛି ହେଇପାରିବ, ଫର୍ମ ବନାଇବା, ଫାଇଲ୍ ବନାଇବା, ସବୁ ବି ନିର୍ଭର ଦେଖାଉଛନ୍ତି। ଦେଖେଇଦେଲେ ଇଲେକ୍ସନ୍ ପରେ ଆଉ କିଏ ବି ପଚାରୁନାହାନ୍ତି, ବି ଚିହ୍ନୁନାହାନ୍ତି, ଆଜି କରିବା କାଲି କରିବା, ସେମିତି ଦୁଇ ତିନି ଯୋଜନା ବି ପଳାଉଛି। ହେଲେ କି ସରକାର ଉପରେ ଭରସା ବି ବିଶ୍ୱାସ ଅଛି, ଲୋକଙ୍କ ଗାଁରେ ଯେଉଁ ପ୍ରକାର ଉନ୍ନତି ପାଣି ଯୋଜନା ସମସ୍ୟା ହେଲାଣି, କିନ୍ତୁ ରଗଡ଼ା ଗାଁରେ ବି କିନ୍ତୁ ସାହା ଭରସା ଅଛି, ସରକାର ଏ ଗାଁରେ ବି ହେଇପାରିବ, କରିପାରିବେ ପାଣି ଯୋଜନା ସମସ୍ୟାଟା। ବାପା ଆପଣ କେମିତି ଚଳୁଛନ୍ତି, ପାଣିର ସମସ୍ୟା କେଉଁପରି ଭାବରେ ଅଛି? ପାଣିର ଅସୁବିଧା ସବୁବେଳେ ଆଗା ବିଡ଼ିଓ ଫିଡ଼ିଓକୁ ସବୁ କହିଲେ ହଁ କରିଦେବା ଇଏ କରିବା ବୋଲିକିରି କହୁଛନ୍ତି, ଆଉ କେଉଁଟା କିଛି କରୁନାହାନ୍ତି, ପାଣିରେ ବଡ଼ ଅସୁବିଧା ଆଗା। ହେଲେ କେଉଁଠୁ ପାଣି ଆଣିକିରି କେମିତି ଚଳୁଛନ୍ତି? ନାଳରୁ ଆଣିକିରି ଚଳୁଛନ୍ତି, ଆଉ ନାଳରୁ ଆଣିଲେ ସେ ପାଣି ପୋକ ଜୋକ ନାନାଦି ପ୍ରକାର ସବୁ ବାହାରୁଛି, ସେ ପାଣି କିଏ ଫୁଟେଇକିରି ପିଇଲା, କିଏ ସେମିତି କଞ୍ଚାରେ ପିଉଛି, ଆଉ ତା'ର ଆଉ କିଛି ଇଏ ନାହିଁ, ରୋଗ ବ୍ୟାଧି ବେଶୀ ହେଉଛି। ନିଶ୍ଚିତ ରୂପରେ ଆପଣ ଦେଖିଲେ ଯେ ଏ ଗ୍ରାମରେ ପାଣିର ସମସ୍ୟା ଆଜିକୁ ବହୁତ ଦିନ ହେଲା ଚଳି ଆସୁଛି, କାରଣ ପାଣି ହେଉଛି ଆମର ମୌଳିକ ଅଧିକାର ରହୁଛି, ଯାହାଦ୍ୱାରା କି ଲୋକମାନଙ୍କୁ ସୁବିଧାରେ ରହିପାରିବେ। ପାଣି ବିଶୁଦ୍ଧ ପାଣି ନିହାତି ସମସ୍ତଙ୍କୁ ଦରକାର, ଯାହାଦ୍ୱାରା କି ଶୁଦ୍ଧ ପାଣି ଏଇ ଜାଗାରେ ମିଳିପାରୁନି ଏବଂ ସେମାନଙ୍କର ଦେହ ମଧ୍ୟ ଅସୁସ୍ଥ ହେଉଛି। ଆଜି ବି ଲୋକମାନେ ସରକାରଙ୍କ ଉପରେ ଭରସା ଅଛି, କେବେ ମିଳିବ ତାଙ୍କୁ ଏହି ମୌଳିକ ସୁବିଧାର ସୁଯୋଗ, ଏହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।